ହଁ ସାଙ୍ଗମାନେ, ଆମ ସମାଜରେ ଏମିତି ଲୋକ ଅଛନ୍ତି, ଯିଏକି ଅନ୍ୟ ଉପରେ ଚଳିବାକୁ ବହୁତ ଭଲ ପାଆନ୍ତି। ତେଣୁ ସେଇ ଅନ୍ୟ ଉପରେ ଚଳିବା କଥାରୁ ଗୋଟିଏ କଥା ମନେ ପଡ଼ିଗଲା। କଥାଟା ହେଉଛି, ଗୋଟିଏ ଜଙ୍ଗଲରେ ସିଂହଟିଏ ରହୁଥିଲା। ସିଂହଟିଏ ରହୁଥିଲା ଯେତେବେଳେ, ସିଏ ଯେତେବେଳେ ତା'ର ଶିକାର କରିକି ଆସେ, ଜଙ୍ଗଲରେ ଶୋଇପଡ଼େ। କିନ୍ତୁ ତା ପାଖରେ ଗୋଟେ ମୂଷା ଗାତ ଥିଲା, ଯେଉଁ ମୂଷା ଗାତରୁ ମୂଷା ବାହାରି ଆସି ସବୁଦିନ ସେ ସିଂହକୁ ହଇରାଣ କରେ। ଏତେ ହଇରାଣ କରେ ଯେ ସିଂହ ଅତିଷ୍ଠ ହେଇଗଲା। ସିଂହ ତ ଆଉ ମୂଷାକୁ ମାରିପାରିବନି। ତେଣୁ ସିଏ ଗୋଟିଏ କଥା କଲା, ବିଲେଇ ପାଖକୁ ଗଲା। କହିଲା, "ମୁଁ ତୋତେ ସାରା ଜୀବନ ଖାଇବାକୁ ଦେବି, ପାଖରେ ରଖିବି, କିନ୍ତୁ ତୁ ମୋର ଗୋଟିଏ ଛୋଟ କାମ କରିବୁ।" ତାପରେ ବିଲେଇ ଭାବିଲା, ହଁ, ମାଗଣାରେ ତ ଖାଇବାକୁ ମିଳିଯିବ, ତେଣୁ ସିଂହ ପାଖରେ ରହିଲେ ନିଶ୍ଚିତ ଭଲ ଖାଇବା ମିଳିବ, ଯେହେତୁ ସିଂହ ହେଉଛି ଜଙ୍ଗଲର ରାଜା। ତେଣୁ କ'ଣ କରିବ? ତେଣୁ ବାଧ୍ୟ ହେଇ ଗଲା। ଗଲା ଯେତେବେଳେ ସିଂହ ପାଖରେ ରହିବାକୁ, ବିଲେଇର ତ ଲୋଭ ବହୁତ, ତେଣୁ କ'ଣ କରିବ? ସିଂହ ସେଇଠୁ କହିଲା, "ଏଇ ଗାତରେ ଗୋଟେ ମୂଷା ରହିଛି। ଏ ମୂଷା ଯେତେବେଳେ ବି ବାହାରିବ, ତୁ ତାକୁ ମାରିବୁ।" ସିଂହ ବି, ବିଲେଇ ବି ଆହୁରି ଖୁସି ହେଇଗଲା। କହିଲା, ମୂଷା ମୋର ଖାଦ୍ୟ, ସିଂହ ବି ମୋତେ ଖାଇବାକୁ ଦେବ, ଦୁଇଆଡ଼ୁ ବି ମୋର ଲାଭ ଅଛି, ତେଣୁ ମୁଁ କାହିଁକି ଏଠି ନ ରହିବି? ତେଣୁ ମୁଁ ଏମିତି ଅପେକ୍ଷା କରି ରହିଥାଏ, ସିଂହ କତୁରୁ ଭଲ ଭଲ ଖାଇବା ଖାଉଥାଏ। ଏମିତି କିଛି ଦିନ ପଳେଇଲା। ସେଇଠୁ ମୂଷା ସାଡ଼େ ଗାତ ଭିତରେ ରହିଯାଇଛି। ମୂଷା ତ ଆଉ ବାହାରକୁ ଆସିପାରୁନି, ଯେହେତୁ ବିଲେଇ ସେଠି ଜଗିକି ବଇଛି। ମୂଷା ତ ଯାହା ବି ହେଲେ ଖାଦ୍ୟ ଖୋଜିବାକୁ ଆସିବ ନା? ଦିନେ କ'ଣ ହେଇଛି, ମୂଷା ବାହାରକୁ ଆସିଲା ଗାତ ଭିତରୁ। ସେଇ ସମୟରେ ବିଲେଇ ତାକୁ ମାରିଦେଲା। ମାରିଦେଲା ତ ସତ, ତାପରେ ଆରମ୍ଭ ହେଲା ଏଇଠୁ ଖେଳ। ସିଂହ ସେଇଠୁ, ସିଂହ ତ ଭାବିଲା, ମୋ କାମ ବି ହେଇଗଲା, ବିଲେଇ ମୂଷାକୁ ମାରି ସାରିଲାଣି। ସିଂହ କ'ଣ କଲା? ଧୀରେ ଧୀରେ ବିଲେଇକି ଯେତିକି ଖାଇବା ପିଇବା ଦେଉଥିଲା, ତାକୁ କମ୍ କରିଦେଲା। ଏମିତି ଆସ୍ତେ ଆସ୍ତେ, ଧୀରେ ଧୀରେ କମ୍ କରି କରି ବିଲେଇକୁ ଟୋଟାଲ୍ ଖାଇବାକୁ ଦେଲାନି। ସେ ସମୟରେ ବିଲେଇ ଆଉ କ'ଣ କରିବ? ବିଚରା ବିଲେଇ ତ ଏବେ ଆଉ ଖାଦ୍ୟ ଖୋଜିବାକୁ ଯାଇପାରୁନି, ଅଭ୍ୟସ୍ତ ହେଇଗଲାଣି ମାଗଣାରେ ଖାଇବାକୁ। ସିଏ ବି ଶୁଖି ଶୁଖି ମରିଗଲା। ଏଇ କଥାରୁ ଆପଣମାନେ ବୁଝିପାରୁଥିବେ ଯେ ଅନ୍ୟ ଉପରେ ନିର୍ଭର କରି ଆମେ ଖାଦ୍ୟ ସଂଗ୍ରହ କରିବା, ସେଇଟା ସବୁଠାରୁ ବୋକାମି। ଆଉ ନିଜ ବୁଦ୍ଧିରେ ସବୁବେଳେ, ଆପଣଙ୍କ ପାଖରେ ଯାହା ବି ଅଛି, ଯାହା ବି ଅଭିଜ୍ଞତା ଅଛି, ଆପଣ ତାକୁ ନିଜ ବୁଦ୍ଧିରେ ଲଗାନ୍ତୁ। ହଁ, ଆଉ ଗୋଟେ କଥା, ଆପଣମାନେ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ କେବେ ବି ଭୁଲିବେନି। ସବୁବେଳେ ଆପଣ ଆମ ଭିଡ଼ିଓକୁ ଫାଷ୍ଟ ଦେଖିପାରିବେ।